24 ଘଣ୍ଟା ଭିତରେ ମୋ ଝିଅକୁ ଦେବେ। ଆମେ ଏଠୁ ଉଠିବୁ, ନହେଲେ ଅଫିସ ସାମ୍ନାରେ ଆତ୍ମହତ୍ୟା କରିବୁ ପେଟ୍ରୋଲ ଢାଳି। ସାର୍, ମୋ ଝିଅକୁ କିଡ଼ନାପ୍ କରାହେଇଛି। ଆମେ ଅଭିଯୋଗରେ ବସିଛୁ। ଯୋଉ ସହଯୋଗକାରୀ ତା ଗାର୍ଡ଼ିଆନକୁ ଉଠାହବ, ନହେଲେ 24 ଘଣ୍ଟା ଭିତରେ ମୋ ଝିଅକୁ ଦେବେ। ଆମେ ଏଠୁ ଉଠିବୁ, ନହେଲେ ଅଫିସ ସାମ୍ନାରେ ଆତ୍ମହତ୍ୟା କରିବୁ ପେଟ୍ରୋଲ ଢାଳି। ପୋଲିସ 3 ମାସ ହେଇଗଲାଣି। ଆଇଆଇସି ପରେଶ ମହାନ୍ତି ପଇସା ଖାଇକି ଆମକୁ ଥାମା କରିକି 3 ମାସ ଆମ କେସ୍କୁ ନେଇଗଲା। ସିଏ ଚାହୁଁଛି ଯଦି ଦିଗ ଦାସ, ଆଇଆଇସି ବଦ୍ରି ଆଉ ତା ବାପା ରାଜେନ୍ଦ୍ର ମଳିକ, ଏଇ ଚାରି ଜଣ ହିଁ ମୋ ଝିଅକୁ କିଡ଼ନାପ୍ କରି ରଖିଛନ୍ତି। ଆଇଆଇସି କନଫର୍ମ ମୁଁ ଅଛି, ଆଇଆଇସି ହିଁ ମୋ ଝିଅକୁ ଲୁଚେଇ ରଖିଛି, ଦିଗ ଦାସ ଆଇଆଇସି। ଯଦି ଆମେ ତାଙ୍କ କଥାରେ ରାଜି ନ ହବୁ, ସେ ମୋ ଝିଅକୁ ମାରିଦେବ। ଆମ ଜୀବନ ପ୍ରତି ବି, ଦିଗ ଦାସ ପ୍ରତି, ଆଇଆଇସି ପ୍ରତି ବିପଦ ଅଛି। 15 ବର୍ଷ। ରାଜା ମହାଳିକି, ପିତା ରାଜେନ୍ଦ୍ର ମହାଳିକି, ଆଉ ଚାରି ଜଣ ସହଯୋଗକାରୀ ଅଛନ୍ତି, ଚଗଲା ମହାଳିକି, ଚିନ୍ମୟ ମହାଳିକି। ସିଧା ଏଇ କ୍ୟାମେରାକୁ ନେବେ। ଶତ୍ରୁତା ସାରେ, କିଡ଼ନାପ ମୁଁ କ'ଣ ପାଇଁ, କାହିଁକି, ସେ ତ ଯିଏ କରିଛି ସାର୍ ସେ ଜାଣିଥିବ। ତାଙ୍କ ଦ୍ୱାରା ଆମର କିଛି ଶତ୍ରୁତା ଅଛି କି ନ ଅଛି, ସେ ତ ଜଣା ପଡ଼ିବ ପରେ। ମୁଁ ଜାଣିନି ସେ ବିଷୟରେ। ବାସ୍ ମୁଁ ଏତିକି ଜାଣିଛି, ମୋ ଝିଅକୁ କିଡ଼ନାପ କରାହେଇଛି। ମୋ ଝିଅକୁ ମୁଁ ଚାହୁଁଛି। 3 ମାସ ହେଇଗଲା ସାରେ। କ'ଣ ତାଙ୍କ ପୋଲିସ କ'ଣ ଏତେ କମଜୋରି, ତା ପାଖରେ ପହଞ୍ଚି ପାରୁନି, ନା ଆମ ପାଖରେ ସେତିକି ଅର୍ଥ ସର୍ଟ ଯୋଗୁରୁ ପୋଲିସ ଆମକୁ ହେଲ୍ପ କରୁନି? ପଇସା ମୁଁ ଦେଇଛି ଆଇଏସ୍ଙ୍କୁ 7,000 ଟଙ୍କା। ତାଙ୍କ ଚାମ୍ବର ଭିତରେ ତାଙ୍କ ଷ୍ଟାଫକୁ ମୁଁ ଦେଇଛି ପଇସା। କେତେ ପଇସା ଦେଇଛନ୍ତି? 7,000 ଟଙ୍କା ଦେଇଛି ତାଙ୍କ ଷ୍ଟାଫକୁ ପଇସା। ଆଇଆଇସିଙ୍କ ଚାମ୍ବର ଭିତରେ ଦେଇଛି ପଇସା। ସିସିଟିଭି କ୍ୟାମେରା ଲାଗିଛି। ଆଇଆଇସି ଯଦି ସଚ୍ଚୋଟ, ଯଦି ପଇସା ଖାଇନାହାନ୍ତି, ସେମାନେ କାହିଁକି ମତେ ପଚାରିଲେନି, ମୋ ଷ୍ଟାଫକୁ କ'ଣ ପାଇଁ ପଇସା ଦେଇଛ? ଦିଗ ଦାସ ବଦ୍ରିକି କହୁଛନ୍ତି, ସେ ମତେ ଫୋନ କରି ପଚାରୁଛନ୍ତି, ତମେ ଚାହୁଁଛ କ'ଣ? କ୍ଷତି ମୋର ହେଇଛି, କିନ୍ତୁ ମତେ ପଚରା ଯାଉଛି ମୁଁ କ'ଣ ଚାହୁଁଛି। ଦିଗ ଦାସ ପ୍ରତି, ଆମ ଜୀବନ ପ୍ରତି ବିପଦ ଅଛି। ପୁରା ଖୋଲମ ଖୋଲା ସେ ଚ୍ୟାଲେଞ୍ଜ କରୁଛନ୍ତି, ତମ ଝିଅକୁ ମର୍ଡର କରିମୁ ଯଦି ଆମ କଥାରେ ତମେ ନ ଚାହଁ। ମୁଁ ମୁଖ୍ୟମନ୍ତ୍ରୀ କି ଏତିକି ହାତ ଯୋଡ଼ିକି ଅନୁରୋଧ କରୁଛି, ମତେ ନ୍ୟାୟ ମିଳୁ। ଯଦି ଗୋଟେ ଗରିବକୁ ଏ ଯୁଗ ନ୍ୟାୟ ଦିଆଯିବା କଥା, ତାହେଲେ ମତେ ନ୍ୟାୟ ଦିଅନ୍ତୁ। ତାହେଲେ ଯଦି ମତେ ନ୍ୟାୟ ନ ମିଳିବ, ମୁଁ ପେଟ୍ରୋଲ ଢାଳିକି ଆତ୍ମହତ୍ୟା କରିବି। ମୁଁ ଏତିକି ପ୍ରଶାସନକୁ ଅନୁରୋଧ କରୁଛି, ଆଉ କିଛି କହୁନି।